ଉପାନ୍ତ ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଗଣ୍ଡ ଯୁବକମାନଙ୍କ ଶିକ୍ଷା ଓ କ୍ୟାରିୟର ପାଇଁ ଦାୟିତ୍ୱ ନେଇଛି ଗଣ୍ଡୱାନା ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇଁ ଆରମ୍ଭ ହୋଇଛି ମିଶନ। ଦୃଢ଼ ସଂକଳ୍ପ ଓ ନିଷ୍ଠା ନେଇ ଟ୍ରଷ୍ଟର ଜଣେ ସଦସ୍ୟ ବଜରଙ୍ଗ ମାଝୀ ପିଲାଙ୍କୁ ଏକାଠି କରି ଆରମ୍ଭ କରିଛନ୍ତି ମାଗଣା କୋଚିଂ। ଆର୍ଥିକ ଦୁର୍ବଳ ବର୍ଗର ମେଧାବୀ ଆଦିବାସୀ ଛାତ୍ରମାନେ ଦୂର ଦୂରାନ୍ତରୁ ଆସି ଏଠାରେ ପଢ଼ିବାର ସୁଯୋଗ ନେଇଛନ୍ତି। ଚଟାଣରେ ଦରି ବିଛାଇ ଚାଲିଛି ଶିକ୍ଷାଦାନ। ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତ ବଜରଙ୍ଗ ମାଝୀ ନିଜେ ପିଲାଙ୍କୁ ଆବଶ୍ୟକୀୟ ସାମର୍ଥ୍ୟ ଗଠନର ଦାୟିତ୍ୱ ନେଇଛନ୍ତି। ବଜରଙ୍ଗ କହନ୍ତି, ନୂଆପଡ଼ାରେ ଆଦିବାସୀ ମେଧାବୀ ପିଲାଙ୍କ ନିକଟରେ ଆର୍ଥିକ ସମ୍ବଳ ନାହିଁ ବ୍ୟୟବହୁଳ କୋଚିଂ ପାଇଁ, ତେଣୁ ଆମେ ଏଠାରେ ସେମାନଙ୍କ ସ୍ୱପ୍ନ ସାକାର ପାଇଁ ଗତ ଜାନୁଆରୀ 12, 2020 ଠାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛୁ। ତେବେ ଆମେ ଏଠୁ ଆମର ଲକ୍ଷ୍ୟ ହାସଲ କରିପାରିବୁ ବୋଲି କହିଛନ୍ତି ଦୁଇ ଜଣ ବିଦ୍ୟାର୍ଥୀ। ଆମର ଗଣମାନା ସେବା ସଂଘ ଆଣ୍ଡ ଟ୍ରଷ୍ଟ ଥ୍ରୁରୁ ଆମେ ଚିନ୍ତା କରି ଆମେ ନୂଆପଡ଼ାରେ କିପରି ଭାବରେ ଆମର ଟ୍ରାଭେଲ୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ଫ୍ରିରେ କୋଚିଂ ଦେଇକିନା ତାଙ୍କର ଯେନ୍ ସ୍ୱପ୍ନ ଗୋଟେ ଅଛେ ସେ ସ୍ୱପ୍ନକୁ ସାକାର କରିପାରିବେ, ଆଉ ଇନୁ ଫ୍ରିରେ କୋଚିଂ ପଢ଼ି ସେମାନେ IAS OAS IFSS ORS ହେଇପାରିବେ, ଆଉ ତାଙ୍କର ଲକ୍ଷ୍ୟକେ ହାସିଲ କରିପାରିବେ। ତାର୍ ଲାଗି ଆମେ ଫ୍ରି କୋଚିଂ ସେଣ୍ଟର କମ୍ପିଟେଟିଭ ଫ୍ରି କୋଚିଂ ସେଣ୍ଟର ଖୋଲା ହେଇଛେ। ଇନ କୋଚିଂ ସେଣ୍ଟରରେ ଆସୁଛି ନୂଆପଡ଼ାନେ, ଆମର ଇନ କିଛି ସୁବିଧା ନେଇ ହୋଇଥିର କୋଚିଂ ସେଣ୍ଟର ବୋଲେ ପଢ଼ବାର୍ ଲାଗି, ଯେ ଆମର ସାର୍ ବଜରଙ୍ଗ ସାର୍ ଆମର ଗୁଣବାନା ସମାଜର ଫ୍ରି କୋଚିଂ ପଢ଼ାଉଛନ୍, ଯେ ଇନେ ଆସିକରି ପଢ଼ଉଛେ। ମୁଇଁ ଆଶା କରୁଛେ କି ଭବିଷ୍ୟତରେ କିଛି SSCରେ ପାସ୍ କରମି ବୋଲିକରି। ଆମର ଏତ୍କି ସମ୍ଭଲ ହେଇନି ନା କି ମୁଇଁ କେନ୍ ବାହାର କୋଚିଂ ସେଣ୍ଟରକେ ଯାଇକରି ମୁଇଁ କୋଚିଂ କ୍ଲାସ୍ କର୍ମି, ହେଥିର୍ଲାଗି ମୁଇଁ ଏତ୍କି ଦୂରକେ ଆସୁଛେ। ଆଉ ଇନ ଆମର ବଜରଙ୍ଗ ସାର୍ ଆଜ୍ଞାଙ୍କର ତାଙ୍କର ସାନ୍ନିଧ୍ୟରେ ଇନ କ୍ଲାସ୍ କରାହଉଛେ, ସେ ନିଜେ କ୍ଲାସ୍ ନେଉଛନ୍, ଆମକେ ବହୁତ ବଢ଼ିଆ ପଢ଼ଉଛନ୍। ଆଗକେ ମୁଇଁ ସିଭିଲ ସର୍ଭିସରେ ତା ଲାଗି ମୁଇଁ ଏବେରୁ ପ୍ରିପେୟାର କରୁଛେ। କେବଳ ସହରରେ କୋଚିଂ ନୁହଁ, ଗାଁରେ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ପାଠପଢ଼ା। କରୋନା ପାଇଁ ଲମ୍ବା ସମୟ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ପିଲାଙ୍କୁ ଏକାଠି କରି ପଢ଼େଇବାର ଦାୟିତ୍ୱ ନିଆଯାଇଛି। ସ୍ଥାନୀୟ ଯୁବକମାନଙ୍କୁ ଅଧ୍ୟାପନା କାମରେ ନିୟୋଜିତ କରିଛି ଗଣ୍ଡୱାନା ଟ୍ରଷ୍ଟ। 2 ବର୍ଷ ପରେ ପିଲାମାନେ ପଢ଼ିବାକୁ ଏକାଠି ହେଉଥିବାରୁ ଗ୍ରାମବାସୀ ଖୁସି ଜାହିର କରିଛନ୍ତି। ଜଣେ ମା' ଭୁବନେଶ୍ୱର ମାଝୀ କହିଛନ୍ତି ଯେ ଲକ୍ଡାଉନରେ ଘରେ ରହି ପିଲାମାନେ ପାଠ ଭୁଲି ଯାଇଥିଲେ, ଏଠାକୁ ଆସିବା ପରେ ସ୍ଥିତିରେ ଉନ୍ନତି ଘଟିଛି। ସ୍ୱେଚ୍ଛାସେବୀ ଶିକ୍ଷକ ଦିଗ୍ବିଜୟ ମାଝୀ କହିଛନ୍ତି, ମାଗଣାରେ ପିଲାଙ୍କୁ ପଢ଼ାଇବାର ଦାୟିତ୍ୱ ଟ୍ରଷ୍ଟ ନେଇଥିବାରୁ ପିଲାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଛୁଆ ପିଲାମାନଙ୍କୁ ପଢ଼ାଇବାର ଲାଗି ସେମାନେ ନିଜେ ନିଜେ ବିଚାର କଲେ, ଆଉ ସେମାନେ ଛୁଆମାନଙ୍କୁ ପଢ଼ାଇବାର ଲାଗି ସବୁ ଏକାଠି ହେଲେ, ଆଉ ସେମାନେ ଆମେ ଫ୍ରିରେ ପାଠ ପଢ଼ାଇବା ବୋଲି ସବୁ ମା ବାପାଙ୍କୁ ବୁଝାଇଲେ। ତାପରେ ସେମାନେ ଛୁଆମାନଙ୍କୁ 3 ବଜେ 3 ବଜେ 5 ବଜେ ତକ କ୍ଲାସ୍ କରିଦେଲେ, ଯେ ସବୁ ପିଲା ଛୁଆମାନେ ଯାହା ସବୁ ଭୁଲି ଯାଇଥିଲେ ସବୁ ଫେର୍ ଆଉ ଥରେ ଜାଣିଲେ। ଛୁଆମାନଙ୍କେ ସବକର ଘର ଗଲୁ, ଆଉ ସବକେ କହିଲୁ ଆମେ ଫ୍ରିରେ ତୁମମାନଙ୍କୁ ପାଠ ପଢ଼ାମୁ। ଏଜୁକେସନ୍ ହେଉଛେ ସାର୍ ବହୁତ ଇମ୍ପୋର୍ଟାଣ୍ଟ, ଥରେ ବେଲେ ପିଲାମାନଙ୍କର ଟିକେ ଟଚ୍ ନି ରହିଲେ ସେଟା ଭୁଲି ଯାଏସନ୍ ପିଲାମାନେ ଜଲ୍ଦି। ଛୁଆ ଟାଇମ୍ ଏକା ବେଷ୍ଟ ଟାଇମ୍ ସାର୍, ଯଦି ଆମେ ସେମାନଙ୍କୁ ଭଲସେ ପାଠ ପଢ଼ାମା ବେଲେ ଫ୍ୟୁଚର୍ରେ ସେମାନେ ବହୁତ ବଢ଼ିଆସେ ଆଉ ଇମ୍ପ୍ରୁଭ୍ କରିପାରିବେ। ଆର୍ଥିକ ଦୁର୍ବଳ ମେଧାବୀ ପିଲାଙ୍କ ସ୍ୱପ୍ନ ଗଢ଼ୁଥିବା ଏହି ଟ୍ରଷ୍ଟ ଏବେ ଅନ୍ଧାରୀ ଇଲାକାରେ ସୃଷ୍ଟି କରିଛି ଚେନ୍ନାଇ ଆଲୋକ। ନୂଆପଡ଼ାରୁ କ୍ୟାମେରା ପର୍ସନ୍ ଚନ୍ଦ୍ରଶେଖରଙ୍କ ସହିତ ଯୁଧିଷ୍ଠର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।